ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଗୋଟେ ଛୋଟ ମିନି ବ୍ଲଗ୍ କରୁଛି। ଆମର ଆଜି ଚୁଲିରେ ରନ୍ଧା ହେଉଛି। ଚୁଲି ତ ଜଳୁନି, ଫୁଙ୍କି ଫୁଙ୍କି ଥକି ଗଲି। ଦିଆସିଲି ପକାଉଛି, ଗୋଟେ ଜଳୁନି। ପ୍ରଥମେ ଭାତ ବସେଇଛି, ମୋଟେ ହେଉନି। ଏବେ ଟିକେ ଟିକେ ଜଳିଲା। ତାପରେ ଭାତ ବସେଇଛି, ଭାତ ହେଇଗଲା। ତାପରେ ଭାତ ପରେ ଆମେ ପୋଇ ଡଙ୍କର କିଛି ମସଲା ଦେଇ କରିମି। ପୋଇ ଡଙ୍କ ଆଳୁକୁ ସୋରିଷ ମସଲା ଦେଇକି କରିମି। ତେଲ ପକେଇଲି, ପୋଇ ଡଙ୍କ ଆଳୁ ଧୋଇକି ରଖିଥିଲି। ତେଲରେ ଟିକେ ଜିରା ଲଙ୍କା ଦେଇ ତାକୁ ଢାଳିଲି। ତା ଦେହରେ ଟିକେ ହଳଦୀ ଲୁଣ ଦେଇ କଞ୍ଚା ମସଲା ଦେଲି। ତାପରେ ତାକୁ କରିକି କାଢ଼ିଦେଲି। ଆମର ଆଜି ଚିକେନ୍ ହେବ ତ ପ୍ରଥମେ ଆଳୁକୁ ଭାଜିକି କାଢ଼ିଦେଲି। ତାପରେ ଘରୋଇ ଷ୍ଟାଇଲରେ ଜିରା ଗୋଟା ମସଲା ଦେଲି, ତେଜପତ୍ର ଦେଲି, ପିଆଜ ଦେଲି। ତାକୁ ଟିକେ ଜାଳିଲା ପରେ ମସଲା ଦେଲି। ତାପରେ ଚିକେନ୍ ଟିକେ ଦେଲି। ଚିକେନ୍କୁ ଭଲ ଭାବରେ କଷିବାକୁ ଛାଡ଼ିଦେଲି। କିଛି ସମୟ କଷିଲା ପରେ ଚିକେନ୍ ମସଲା, ଗରମ ମସଲା ତାକୁ ସବୁ ଦେଲି। ଦେଇକି ଗୋଳେଇ ଗାଳେଇ ତା ଦେହରେ ଟିକେ ପାଣି ଦେଇଦେଲି ଆଉ କିଛି ଟମାଟୋ ବି ପକାଇଦେଲି। ଚୁଲି ତ ଜଳୁନଥିଲା, ବହୁତ କଷ୍ଟରେ ଚୁଲିକି ଫୁଙ୍କି ଫୁଙ୍କି ଜଳେଇଲି। ତାପରେ କାଢ଼ିକି ଦେଲି ତାକୁ। ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ସମସ୍ତଙ୍କୁ ମୁଁ ଖାଇବାକୁ ଦେଇଦେଲି। ମୋ ଝିଅ ଖାଉଛି, କହୁଛି ତ ଭଲ ହେଇଛି। ସାଧା ବି ଖାଉଛନ୍ତି। ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ କରିବେ।